दफा पर दफा और अभियोग माड़माड़ रही चिलिका विधायक प्रशांत जगदेव नाँ आम तुमको कह एक प्रकार से बदनाम विधायक जो भाव से आचरण कर गुंडागर्दी करतीक अभोग रही दफा रही कितु पुलिस तक निकट में पहुँची पार नहीं जेहेतु शासक दल एजेंट भाव कार्य कर जिला पुलिस कहतु राज्य पुलिस तक निकट में पहुँचाप डरू और निश्चित शासक दल इंगित कार्य कर राज्य पुलिस से मानवर हाइकोर्ट तल कोर्ट में विचार करने अनुमति देते कारण किसी दिन पूर्वे हाइकोर्ट तमिन को नामंजूर करते अधिक आलोचना करने आम सहित अच्छा खोर्धा वकिल संघर जन वरिष्ठ आईनजीवी अजित पट्टनायक आज्ञा अर्घ सूच को आपको स्वागत करी कौन कहे आप जानते हैं कि भाई भाव चिलिका विधायक गणेश जगदेव नाँ माड़माड़ अभियोग रही गुंडागर्दी कर हाइकोर्ट तर जमीन नामंजूर कर तलकोर्ट देखें कमी देखुं कौन रही आईन प्रक्रिया शुणु बर्तमान यही जो शेष केसटी ना रही जो बालुगाँ घटनापाई कि एस सी एस टी आक्टर केसटी तेणु एस सी एस टी आक्टर नियम अनुसार कौन सी अग्रिम जमीन मिल पार ना तेणु अनबल हाइकोर्ट ତାଙ୍କୁ ତଳକୋର୍ଟରେ ହାଜର ହୋଇ ତାଙ୍କର ଜାମିନ ଆବେଦନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଜାମିନ ଆବେଦନ କରିବା ପରେ ସେ ତାହା ତଳକୋର୍ଟଙ୍କର ଡିସ୍କ୍ରେସନ୍ ଉପରେ ନିର୍ଭର କରେ ତାଙ୍କର ମାନସିକତା ଉପରେ ନିର୍ଭର କରେ ଯେ ଦଫା ଏବଂ ଯେଉଁ ଅଭିଯୋଗର ଗୁରୁତ୍ୱକୁ ଭିତ୍ତି କରି ତଳକୋର୍ଟ ତାଙ୍କୁ ଜାମିନ ଦେଇପାରନ୍ତି କିମ୍ବା ନ ଦେଇପାରନ୍ତି ତାହା ତଳକୋର୍ଟଙ୍କର ବିଚାର ଉପରେ ନିର୍ଭର କରେ ପ୍ରକ୍ରିୟା କ'ଣ ରହିଛି ଦେଖନ୍ତୁ ଏସ୍ ସି ଏସ୍ ଟି ଆଇନ ଲାଗିଛି ମିନିମମ୍ ଗୋଟେ ଜଣେ ସାଧାରଣ ଲୋକ ହୋଇଥିଲେ ତାଙ୍କ ପ୍ରତି ଆଇନ କ'ଣ ରହିଥାନ୍ତା ଯେଉଁ ଜଣେ ଚିଲିକାର ବିଧାୟକ କିନ୍ତୁ ଆଇନ ଆଗରେ ସମସ୍ତେ ସମାନ ଚିଲିକା ବିଧାୟକ ହୁଅନ୍ତୁ ବା ସାଧାରଣ ପରିବା ବିକାଳିଟିଏ ହେଉ ବା ରାସ୍ତା ଉପରେ ଯାଉଥିବା ଏଇଟି ହେଉ ସମସ୍ତଙ୍କ ପାଇଁ ସମାନ ଆଉ ଯଦି ତାହାକୁ ପାତରଅନ୍ତର କରାଯାଏ ତାହେଲେ ଦେଶରେ ଆଇନ ନାହିଁ ବୋଲି ସମସ୍ତେ ଭାବିବେ ରାଜ୍ୟ ପୋଲିସ କହନ୍ତୁ ଜିଲ୍ଲା ପୋଲିସ ତାଙ୍କ ପାଖରେ ପହଞ୍ଚି ପାରୁନି ଶାସକ ଦଳର ଏଜେଣ୍ଟଙ୍କଠୁ ଆଶା କେମିତି କରୁଛନ୍ତି ପୋଲିସ ତ ଶାସକ ଦଳର ଏଜେଣ୍ଟ ହେଇଯାଇଛି ପିଲା ସବୁ ପୋଲିସ ଥାନା ଗୁଡ଼ାକ ତ ତାଙ୍କ ପାର୍ଟି ଅଫିସ ହେଇଯାଇଛି ଆପଣ ତାଙ୍କଠୁ ଆଶା କେମିତି କରୁଛନ୍ତି ନହେଲେ ପାଇଲେ ନାହିଁ ସେ ଯାଇକି ହାଇକୋର୍ଟରେ ବେଲ୍ ମୁଭ୍ କରିପାରିଲେ ଖୋର୍ଦ୍ଧା ମାନେ ଭାରତ ଭିତରେ କୁଆଡ଼େ ବାହାରକୁ ପଳାଇଛନ୍ତି ତେଣୁ ଏଙ୍କର ଇଣ୍ଟେଲିଜେନ୍ସ କାମ କରୁନାହିଁ ତେଣୁ ସେଗୁଡ଼ାକ ନୁହେଁ ବାସ୍ତବ କି ଏଇ କଥା ବୋଲି ନୁହେଁ ଅନେକ କଥାରେ ଏବଂ ଅଧିକାଂଶ ଜାଗାରେ ବର୍ତ୍ତମାନ ଦେଖିବେ ଯେ ଥାନାର ବରିଷ୍ଠ ଅଫିସରମାନଙ୍କୁ ଛାଡ଼ିଦେଲେ ଏଇ ଯେଉଁ ତଳତଳିଆ କର୍ମଚାରୀମାନେ ଏବଂ ପ୍ରତି ଥାନାରେ ପ୍ରାୟ ଏମାନେ ଶାସକ ଦଳର ଏଜେଣ୍ଟ ହୋଇଯାଇଛନ୍ତି ଆଉ ନାହିଁ ମାନେ ଆଇନ ଶୃଙ୍ଖଳା ସହିତ ତାଙ୍କର ନାହିଁ ବ୍ୟବସ୍ଥା ସହିତ ନାହିଁ ଏବଂ ଯେକୌଣସି ଶାସକ ଦଳର କୌଣସି କାର୍ଯ୍ୟକର୍ତ୍ତା ନାଁରେ ଗୋଟେ କେସ୍ ହୋଇଯାଉଛି ତାପରେ ତାକୁ ଦୁଇ ଦିନ ଗଡ଼େଇ ଦେଇକି ତାକୁ କହୁଛନ୍ତି ଆର ପିଲାକୁ କହୁଛନ୍ତି ଯେ ତୋ ନାଁରେ ଗୋଟେ କାଉଣ୍ଟର କେସ୍ ସିଏ କରିଛନ୍ତି ଏବଂ କାଉଣ୍ଟର କେସ୍ଟାକୁ ଆଗ ରେଜିଷ୍ଟ୍ରି କରିଦେଉଛନ୍ତି ମାଡ଼ ଖାଇଥିବା ଲୋକ ରେଜିଷ୍ଟ୍ରି ନ କରି କାଉଣ୍ଟରଟାକୁ ଆଗ ରେଜିଷ୍ଟ୍ରି କରିଦେଉଛନ୍ତି ଏହା ତ ଚାଲିଛି ଆପଣ ସବୁ ଥାନାରେ ଦେଖିବେ ସବୁଠି ଚାଲିଛି ଆଉ ନହେଲେ ପ୍ରକୃତ ଲୋକଟି ଯିଏ ଦେଇଥିବ ତାର ତଥ୍ୟଟି ମୋଟେ ରେଜିଷ୍ଟ୍ରେସନ୍ ହେଉନି ତା ଏଫଆଇଆର୍ଟି ବିଳମ୍ବ ହେଉଛି ଦେଖନ୍ତୁ ବିଧାୟକ ସିଏ ବିଧାୟକ ଆଚରଣ କେମିତି ରହିବେ ଆପଣ ଦେଖୁଥିବେ ଅନେକ ଦିନ ଆମ ଅର୍ଗସ୍ ଟିଭି ମାଧ୍ୟମରେ ଆମେ ଅନେକ ଖବର ପ୍ରସାରଣ କରୁଛୁ କିଭଳି ତାଙ୍କ ଆଚରଣ କିଭଳି ଭାବେ ଗୁଣ୍ଡାଗର୍ଦ୍ଦି କରୁଛନ୍ତି କିଭଳି ଧମକାଉଛନ୍ତି ବିଗତ ଦିନରେ ତହସିଲଦାରଙ୍କୁ ଲଣ୍ଠନ ଫୋପାଡ଼ିଥିଲେ କେମିତି ଦେଖୁଛନ୍ତି ବିଧାୟକ ଆଚରଣକୁ ଶୁଣନ୍ତୁ ନମ୍ରନ୍ତି ଫଳିନ ବୃକ୍ଷା ନମ୍ରନ୍ତି ଗୁଣିନ ଜଣା ଯିଏ ଯେତେ ଉଚ୍ଚକୁ ଯିବ ସିଏ ସେତେ ନମ୍ର ହେବା ଦରକାର ତେଣୁ ବିଧାୟକ ହୁଅନ୍ତୁ ବା ଯିଏ ହୁଅନ୍ତୁ ନମ୍ର ଏବଂ ଭଦ୍ର ହେବା ନିହାତି ଦରକାର ଏବଂ ଲୋକପ୍ରତିନିଧି ହେଲେ ତାଙ୍କଠୁ ନିଶ୍ଚିତ ଭାବରେ ସମସ୍ତେ ଆଶା କରିବେ ସେ ନମ୍ର ଏବଂ ଭଦ୍ର ହୁଅନ୍ତୁ ହେବା ବି ଉଚିତ ଏବଂ ବ୍ୟବସ୍ଥାରେ ମଧ୍ୟ ସେଇଆ ଅଛି ଆପଣଙ୍କର ସେମାନେ ଯେତେବେଳେ ଯେଉଁ ପ୍ରୋଟୋକଲ୍ ବୋଲି କହୁଛନ୍ତି ସେଠାରେ କ'ଣ ଅଛି ଯେ ବିଧାୟକ ଯାଇ ଗଣ୍ଡଗୋଳ କରିବେ ବୋଲି ଅଛି ମୋଟେ ନାହିଁ ବରଂ ଜନପ୍ରତିନିଧି ହିସାବରେ ସେ କେଉଁଠି ଗଣ୍ଡଗୋଳ ହୋଇଥିଲେ ତୁଟେଇବେ ତାକୁ ବାରମ୍ବାର କରିବା ଉଚିତ ନୁହେଁ ଯାହା ଘଟୁଛି ଯାହା ଦେଖାଯାଉଛି ଆଉ ତାପରେ ସତ୍ୟତା ତାପରେ ଇଏ ଯେଉଁ ବିଚାର ତ ଅଲଗା କଥା ଯାହା ଦେଖାଯାଉଛି ଏବଂ ଲୋକଲୋଚନରୁ ଯାହା ଶୁଣାଯାଉଛି ସେଭଳି ଆଚରଣ ଉଚିତ ନୁହେଁ ଏହା ସମାଜ ପାଇଁକି ଗୋଟେ ହିତକର କଥା ନୁହେଁ ଆଦୌ କ'ଣ କହିବେ ଦେଖନ୍ତୁ ଯେମିତି ଚିଲିକା ବିଧାୟକ ଆଚରଣ ରହିଛି ଜଣେ ସାଧାରଣ ବ୍ୟକ୍ତି ଆପଣ ଆଇନଜୀବୀ କିନ୍ତୁ ସାଧାରଣ ବ୍ୟକ୍ତି ବିଷୟରେ ଆପଣ କେମିତି ଦେଖୁଛନ୍ତି ଆଉ ନିଶ୍ଚୟ ଗୋଟେ ସରକାରଙ୍କ କୁହନ୍ତୁ ପୋଲିସକୁ କ'ଣ କହିବେ ଦେଖନ୍ତୁ ପୋଲିସ ନିହାତି ଭାବରେ ବିଧାୟକ ହୁଅନ୍ତୁ ବା ଯିଏ ହୁଅନ୍ତୁ ତାଙ୍କ ପ୍ରତି ଉଚିତ କାର୍ଯ୍ୟାନୁଷ୍ଠାନ ନେବା ଦରକାର ଏବଂ ବିଧାୟକ ହିସାବରେ ସେ ଯେତିକି ତାଙ୍କୁ ସହଯୋଗ ମିଳିବା କଥା ଯେଉଁ ଆଇନଗତ ସହଯୋଗ ଏଇଟା ଏସ୍ ସି ଏସ୍ ଟି ଆକ୍ଟରେ ସେଇଟା ନାହିଁ ମାନେ ସେମାନଙ୍କୁ ହଠାତ୍ ଆରେଷ୍ଟ କରିହେବନି ଇତ୍ୟାଦି ଇତ୍ୟାଦି କିନ୍ତୁ ଏସ୍ ସି ଏସ୍ ଟି ଆକ୍ଟରେ ସେଇଟା ନାହିଁ ଜଣେ ଚାହିଁଲେ ବି ଆରେଷ୍ଟ କରାଯାଇପାରିବ ତାଙ୍କୁ କିନ୍ତୁ ପୋଲିସ ତାକୁ କାର୍ଯ୍ୟକାରୀ ଉଚିତ ମାର୍ଗରେ କରୁନାହିଁ ଏଇ ଘଟଣା ଛାଡ଼ି ଦିଅନ୍ତୁ ଅତୀତରେ ଯେତେ ଘଟଣା ହେଇଛି ପୋଲିସ କରିଛି କି ତାଙ୍କୁ ଆରେଷ୍ଟ କରିଛି କି ବେଗୁନାଠୁ ଆରମ୍ଭ କରି ସବୁଠି ଯେତେ ଯେତେ ଘଟଣା ହେଇଛି ମହିଳା ତହସିଲଦାରଙ୍କ ମାଡ଼ ହେଲା କରିଛି କି ତେଣୁ ପୋଲିସ କ'ଣ କରୁଛି ତାଙ୍କ ପ୍ରତି ଏବଂ ସିଏ କ'ଣ କରୁଛନ୍ତି ସମାଜ ପ୍ରତି ଏବଂ ଆଇନ କେଉଁ ବାଟରେ ଯାଉଛି ତାଙ୍କ ପ୍ରତି ବ୍ୟକ୍ତିଗତ ଭାବରେ ଆପଣମାନେ ଏବଂ ସମାଜ ସବୁ ଦେଖୁଛି ଏବଂ ଆପଣମାନେ ତ ଅର୍ଗସ୍ ଟିଭିରେ ବହୁତ ଦେଖାଉଛନ୍ତି ଆହୁରି ମଧ୍ୟ ଉଚିତ ଜିନିଷ ଗୁଡ଼ାକ ଏବଂ ନିରପେକ୍ଷ ଭାବରେ ଯେଉଁ ଆପଣଙ୍କର ସମ୍ବାଦ ପରିବେଷଣ କରିକି
ଘଟଣାବଳୀ ମାନଙ୍କୁ ଦେଖାନ୍ତୁ, ଆମେ ସେଥିପାଇଁ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ ଯେ ନିରପେକ୍ଷତା ଅବଲମ୍ବନ କରାଯାଉ। ଆମେ ଆଲୋଚନା କରୁଥିଲେ ବରିଷ୍ଠ ଆଇନଜୀବୀ ଅଜିତ ପଟ୍ଟନାୟକ ଶିଖରରେ, କୋର୍ଟ ତ କୋର୍ଟ କାର୍ଯ୍ୟ ରହିବ, ଯାହା ଆଦେଶ ରହିଛି ହାଇକୋର୍ଟ କୁହନ୍ତୁ ଆଉ ତଳ କୋର୍ଟରେ, ସେ ତ ଆଇନ ଆଇନ ବାଟରେ ଯିବ। କିନ୍ତୁ ବଡ଼ ପ୍ରଶ୍ନ ଉଠୁଛି ରାଜ୍ୟ ପୋଲିସ ଆଉ ଜିଲ୍ଲା ପୋଲିସର ପାରିବା ପଣିଆକୁ ନେଇ, ବାସେ ଭିତ୍ତିଗଣିତ ତ ଜିଲ୍ଲା ପୋଲିସ କୁହନ୍ତୁ ରାଜ୍ୟ ପୋଲିସ ବର୍ତ୍ତମାନ ସୁଦ୍ଧା ତାଙ୍କୁ ଗିରଫ କରିପାରୁନାହିଁ, ଆଉ ବେଲ୍ କିଭଳି ହେବ ସେ ନେଇ ମଧ୍ୟ କାର୍ଯ୍ୟ କରୁଛି, କିଭଳି ଭାବେ ତାଙ୍କୁ ମୁକୁଳ ଗଳା ବାଟ ଦେଇ ଖସାଇ ଦିଆଯିବ, ସେଥିପାଇଁ କଳ ବଳ କୌଶଳ ଲଗେଇଛନ୍ତି ଶାସକ ଦଳ। ଖୋର୍ଦ୍ଧାରୁ ଭିଡ଼ିଓ ଜର୍ନାଲିଷ୍ଟ ଦିଲୀପ ନାଡ଼ୁଙ୍କ ସହ ସଂଗ୍ରାମ ମୋତାଙ୍କ ରିପୋର୍ଟ ଆର୍ଗସ ନ୍ୟୁଜ୍।